ହାଏ, ହ୍ୟାଲୋ, ନମସ୍କାର। I am Swarnaprabha Rana, vocational trainer in agriculture. ଆଜିର ଟପିକ୍ ହେଉଛି ଜମିରେ ପୋକ ଦମନ କରିବା ପାଇଁ ବ୍ୟବହୃତ ଯନ୍ତ୍ରପାତି। ତ ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ସୋଲାନେସିୟସ୍ ଫସଲର କିଛି ପୋକ ଏବଂ ସେମାନଙ୍କ ପରିଚାଳନା ବିଷୟରେ। ତ ଆଜି ଆମେ ଜାଣିବା ପୋକ ଦମନ କରିବା ପାଇଁ ବ୍ୟବହୃତ ଯନ୍ତ୍ରପାତି କ'ଣ କ'ଣ, କ'ଣ କ'ଣ ଯନ୍ତ୍ର ଅଛି ଓ କିପରି ଏହାକୁ ବ୍ୟବହାର ଆମେ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଫେରୋମନ୍ ଟ୍ରାପ୍ ବା ଫେରୋମନ୍ ଜନ୍ତା। ଏଇ ଜନ୍ତାଟା କ'ଣ ନା ଗୋଟିଏ ଜାତିର ମାଇ ଓ ଅଣ୍ଡିରା ପୋକମାନଙ୍କ ମଧ୍ୟରେ ମିଳନର ବାର୍ତ୍ତା ପାଇଁ ବ୍ୟବହୃତ ହେଉଥିବା ରାସାୟନିକ ପଦାର୍ଥକୁ ଫେରୋମନ୍ କୁହାଯାଏ। ଅଧିକାଂଶ ସ୍ଥଳେ ଫେରୋମନ୍ ଗୁଡ଼ିକ ମାଇ ପୋକମାନଙ୍କ ଠାରୁ ନିର୍ଗତ ହୋଇଥାଏ। ତ ଦେଖନ୍ତୁ, ନର୍ମାଲି ଆମେ ଜାଣିଛେ, ଆମ ସୋସାଇଟିରେ କ'ଣ ହୁଏ ନା ସବୁବେଳେ ଗୋଟେ ମେଲ୍ ଜାତି ଫିମେଲ୍ ଜାତି ଆଡ଼କୁ ଆଟ୍ରାକ୍ଟ ହୋଇଥାନ୍ତି ଆଉ ଫିମେଲ୍ ଜାତି ମେଲ୍ ଜାତି ଆଡ଼କୁ ଆଟ୍ରାକ୍ଟ ହୁଅନ୍ତି। ସେହିଭଳି ପୋକମାନଙ୍କ ମଧ୍ୟରେ ମଧ୍ୟ ହୋଇଥାଏ। ତ ଫେରୋମୋନ୍ ଜନ୍ତା ଲଗାଇବାର ଆମର ଉଦ୍ଦେଶ୍ୟ ହେଉଛି ପୋକମାନେ ଯେଉଁ ଆମର ଆସୁଛନ୍ତି ଫସଲ ନଷ୍ଟ କରିବା ପାଇଁ, ତ ତାଙ୍କୁ ଡାଇଭର୍ଟ କରିବା। କେମିତି ଡାଇଭର୍ଟ କରିବା ନା ଆମେ ଯେଉଁ ଫେରୋମୋନ୍ ଜନ୍ତାଟି ଜମିରେ ଲଗାଇଥିବା, ସେ ଫେରୋମୋନ୍ ଜନ୍ତାରେ ଗୋଟେ ରାସାୟନିକ ପଦାର୍ଥ ଲାଗିଥାଏ, ଯେଉଁଟାକି ଆମର ପ୍ରାୟତଃ ଫିମେଲ୍ ପୋକମାନଙ୍କ ଠାରୁ ନିର୍ଗତ ହୋଇଥାଏ ଆଉ ସେଇଠୁ ଏଇଟା ତିଆରି ହୋଇଥାଏ। ଆମେ ଯେଉଁ ଲଗେଇଥାନ୍ତି ଫେରୋମୋନ୍ ଟ୍ରାପ୍ରେ, ଯେଉଁ ଫେରୋମୋନ୍ ଜନ୍ତାରେ ଯେଉଁ ରାସାୟନିକ ପଦାର୍ଥଟା ଲଗେଇଥାନ୍ତି, ସେଥିରେ ଗୋଟେ ଆଟ୍ରାକ୍ସନ୍ ଥାଏ, ଯେମିତିକି ମାନେ ମେଲ୍ ପୋକମାନେ ଫିମେଲ୍ ଆଡ଼କୁ ଆଟ୍ରାକ୍ଟ ହେବେ ଆଉ ଫିମେଲ୍ ମାନେ ମେଲ୍ ଆଡ଼କୁ ଆଟ୍ରାକ୍ଟ ହେବେ। ତ ସେଇ ଯେଉଁ ରାସାୟନିକ ପଦାର୍ଥ ଯେଉଁ ଲାଗିଥାଏ, ତା'ର ଗୋଟେ ପଞ୍ଜେନ୍ସି, ଯେଉଁଟାକି ସେ ପଞ୍ଜେନ୍ସିରୁ ମେଲ୍ ପୋକମାନଙ୍କୁ ଲାଗିବ ଯେ ଏଇ ଜନ୍ତା ଭିତରେ ଫିମେଲ୍ ପୋକ ଅଛନ୍ତି ଆଉ ଫିମେଲ୍ ପୋକମାନଙ୍କୁ ଲାଗିବ ଯେ ଏହି ଜନ୍ତା ଭିତରେ ମେଲ୍ ପୋକ ଅଛନ୍ତି। ତ ଦୁଇଟା ଜାତିର ପୋକ କ'ଣ କରିବେ? ସେ ଜନ୍ତା ଭିତରକୁ ଯିବା ପାଇଁ ଚେଷ୍ଟା କରିବେ। ଆଉ ଆମର ଯେହେତୁ ଉଦ୍ଦେଶ୍ୟ ହେଉଛି ଯେ ପୋକମାନେ ଫସଲକୁ ନଷ୍ଟ ନ କରିବେ, ତ ଆମେ ସେଇଟା ଲଗାଇଥିବା। ତ ପୋକମାନେ ଯେତେବେଳେ ଫସଲ ନଷ୍ଟ କରିବା ପାଇଁ ଆସିବେ, ସେମାନେ ଫସଲ ଆଡ଼କୁ ଯିବା ପୂର୍ବରୁ ପ୍ରଥମେ ସେ ଫେରୋମୋନ୍ ଜନ୍ତା ଭିତରକୁ ଯିବେ ଆଉ ଜନ୍ତା ଭିତରକୁ ଗଲା ପରେ ମରିଯିବେ। ତ ଏଇଭଳି ଭାବେ ଆମେ ଫେରୋମୋନ୍ ଜନ୍ତା ଲଗେଇକି ଆମ ଫସଲରୁ ପୋକମାନଙ୍କୁ ନିୟନ୍ତ୍ରଣ କରିପାରିବା। ଫେରୋମୋନ୍ ଜନ୍ତା ବ୍ୟବହାର କରାଯାଇ ଏବେ ଧାନ ଓ ମକାରେ କାଣ୍ଡବିନ୍ଧା ପୋକ ଏବଂ ଟମାଟୋ, ବାଇଗଣର ଫଳବିନ୍ଧା ପୋକକୁ ନିୟନ୍ତ୍ରଣ କରାଯାଇପାରୁଛି। ତେବେ 2 ନମ୍ବରରେ ଆସିଲା ଆମର ଲାଇଟ୍ ଟ୍ରାପ୍ ବା ଆଲୋକ ଜନ୍ତା। ଏଇ ଜନ୍ତାଟା କ'ଣ ନା ଫସଲରେ ଦେଖାଯାଉଥିବା ଅନିଷ୍ଟକାରୀ କୀଟପତଙ୍ଗମାନଙ୍କ ସଂଖ୍ୟା ସମ୍ବନ୍ଧରେ ଜାଣିବା ପାଇଁ ଆଲୋକ ଜନ୍ତା ବ୍ୟବହାର କରାଯାଇଥାଏ। ଅନେକ ପ୍ରକାର କୀଟ ପତଙ୍ଗ ଆଲୋକ ଆଡ଼କୁ ଆକୃଷ୍ଟ ହୋଇଥାନ୍ତି। ଏହାକୁ ସନ୍ଧ୍ୟା ପରେ ଫସଲରେ ବସାଇଲେ ଉପକାରୀ ଓ ଅପକାରୀ କୀଟମାନଙ୍କର ସଂଖ୍ୟା ଜାଣି ହୁଏ। ଏଥିରେ କ'ଣ ହୁଏ ନା ଆମେ ଜାଣିଛନ୍ତି ଯେ ପୋକମାନେ ସବୁବେଳେ ଲାଇଟ୍ ପାଖକୁ ଆସିଥାନ୍ତି ବା ଆକର୍ଷିତ ହୁଅନ୍ତି, ତାଙ୍କ ଆଡ଼କୁ ଆଟ୍ରାକ୍ଟ ହୁଅନ୍ତି ଲାଇଟ୍ ପାଖକୁ। ନର୍ମାଲି ଆମେ ଘରେ ବି ଦେଖିଛେ। ତ ସେମିତି ଆମେ କ'ଣ କରିବା ନା ଫସଲ ଠାରୁ କିଛି ଦୂରରେ ଗୋଟେ ଜାଗାରେ ଗୋଟେ ଲାଇଟ୍ ଲଗାଇଦେବା। ତ ଲାଇଟ୍ ଲଗାଇଦେବା ଫଳରେ କ'ଣ ହେବ? ସନ୍ଧ୍ୟା ଟାଇମ୍ରେ ଲାଇଟ୍ ଲଗାଇଦେବା, ତ ରାତିରେ ଯେଉଁ ପୋକମାନେ ଆସିବେ ଆମର ଫସଲ ନଷ୍ଟ କରିବା ପାଇଁ, ସେମାନେ ପ୍ରଥମେ ଫସଲକୁ ନଷ୍ଟ କରିବା ଯିବା ପୂର୍ବରୁ ତାଙ୍କର ଫାଷ୍ଟ ଆଟ୍ରାକ୍ସନ୍ ଆସିବ ଲାଇଟ୍ ଉପରେ। ସେମାନେ ଲାଇଟ୍ ପାଖକୁ ଆସିବେ। ଲାଇଟ୍ ପାଖକୁ ଆସିଲା ପରେ କ'ଣ ହେବ ନା ସେ ଲାଇଟ୍ ପାଖରେ କିଛି ସମୟ ଘୂରିବେ ଆଉ ତାପରେ ମରିଯିବେ। ତ ଏଇଭଳିଆ ଭାବରେ ଆମେ ଲାଇଟ୍ ଟ୍ରାପ୍ ଲଗାଇକି ଫସଲରୁ ପୋକମାନଙ୍କୁ ଆମେ ନିୟନ୍ତ୍ରଣ କରାଇ ପାରିବା ଏବଂ ସକାଳ ହେଲେ ଆମେ ଦେଖିପାରିବା ଯେ ପୋକମାନେ ସବୁ ମରିକି ପଡ଼ିଥିବେ। ଆମେ ଦେଖିପାରିବା ଯେ କାଲି କେତେ ପୋକ ଆସିଥିଲେ ନଷ୍ଟ କରିବା ପାଇଁ ଆମର ଫସଲ। ଏବଂ ଏହାଦ୍ୱାରା ଆମେ ଋତୁକାଳୀନ ବି ଜାଣିପାରିବା, ଯେମିତି ଶୀତ ଦିନେ କେତେ ପୋକ ଆସିଥିଲେ, ଖରାଦିନେ କେତେ ପୋକ ଆସିଥିଲେ, ବର୍ଷା ଦିନେ କେତେ ପୋକ ଆସିଥିଲେ, ହେଲା। ତ 3 ନମ୍ବରରେ ଆମର ଆସିଲା ର୍ୟାଟ୍ ଟ୍ରାପ୍ ବା ମୂଷା ଜନ୍ତା, ଯେଉଁଟାକି କ୍ଷେତରୁ ମୂଷାମାନଙ୍କୁ ମାରିବା ପାଇଁ ବିଭିନ୍ନ ପ୍ରକାରର ମୂଷା ଜନ୍ତା ବ୍ୟବହାର କରାଯାଏ। ଏହି ଜନ୍ତା ମଧ୍ୟରେ ମୂଷାମାନଙ୍କ ପ୍ରିୟ ଖାଦ୍ୟ ରଖାଯାଇଥାଏ। ଏହାପରେ ଜନ୍ତାକୁ ପାଣିରେ ବୁଡ଼ାଇ ମୂଷାକୁ ମାରି ଦିଆଯାଏ। ଏଇଥିରେ କ'ଣ ହୁଏ ନା ଏଇ ଜନ୍ତା ଆମେ ଘରେ ବି ବ୍ୟବହାର କରୁଛେ। ତ ଏଇଟାକୁ ନେଇକି ଆମେ ଯଦି ଫସଲରେ ରଖିବା, ତ ମୂଷାମାନଙ୍କ ପ୍ରିୟ ଖାଦ୍ୟ ସେ ଜନ୍ତା ଭିତରେ ଆମେ ରଖିଦେଇଥିବା ଆଉ ମୂଷା ଯେତେବେଳେ ଯିବ ସେ ଖାଦ୍ୟକୁ ଖାଇବା ପାଇଁ, ତା'ର ଡୋର୍ ବନ୍ଦ ହେଇଯିବ। ବନ୍ଦ ହେଇଗଲା ପରେ ସିଏ ତା ଭିତରେ ରହିଗଲା। ତ ସେ ଜନ୍ତାଟାକୁ ଆମେ ଆଣିକି କ'ଣ କରିବା ନା ପାଣିରେ ବୁଡ଼େଇ ଦେବା। ପାଣିରେ ବୁଡ଼େଇ ଦେବା ଫଳରେ ମୂଷାଟା ମରିଯିବ। ଏଇଟା ବି ଗୋଟେ ପ୍ରକାର ଆମର ନିୟନ୍ତ୍ରଣ କରିପାରିବା ଆମେ ମୂଷାମାନଙ୍କୁ। ତ 4 ନମ୍ବରରେ ଆସିଲା ବାର୍ଡ଼ ସ୍କୋରର ବା ଚଢ଼େଇ ହୁରୁଡ଼ା ଯନ୍ତ୍ର। ଏଇଟା କ'ଣଟା ନା ଆମର ଜମିରେ ଯେଉଁ ପକ୍ଷୀମାନେ ଆସିକି ବି ଫସଲ ନଷ୍ଟ କରୁଛନ୍ତି, ତାଙ୍କମାନଙ୍କ ପାଇଁ ଏଇଟା, ତାଙ୍କମାନଙ୍କ ଉଦ୍ଦେଶ୍ୟରେ ଏଇଟା ବନାଯାଇଛି। ଏଇଟା କ'ଣ ନା ଏହି ଜନ୍ତାଟି ଚଢ଼େଇମାନଙ୍କୁ ଘଉଡ଼ାଇବା ପାଇଁ ବ୍ୟବହାର କରାଯାଏ। ଏହି ଜନ୍ତା ମଧ୍ୟରେ କ୍ୟାଲସିୟମ୍ କାର୍ବାଇଡ଼୍ ଓ ପାଣି ଅଲଗା ଅଲଗା ପାତ୍ରରେ ଥାଏ। ଉଭୟ ମିଶିଲେ ଏସିଟିଲିନ୍ ଗ୍ୟାସ୍ ନିର୍ଗତ ହୁଏ ଏବଂ ଏହାର ଦହନରେ ବିସ୍ଫୋରଣ ହୁଏ, ଯାହାଫଳରେ ଶବ୍ଦ ସୃଷ୍ଟି ହୁଏ। ଏହି ଶବ୍ଦ ଶୁଣି ପକ୍ଷୀ ତଥା ଅନ୍ୟାନ୍ୟ ବନ୍ୟପ୍ରାଣୀ ଡରି ଫସଲରୁ ଛାଡ଼ି ଚାଲିଯାଆନ୍ତି। ଏଥିରେ କ'ଣ ହୁଏ ନା ଗୋଟେ ଜନ୍ତାରେ କ'ଣ ହୁଏ ନା ପାଣି ଆଉ କ୍ୟାଲସିୟମ୍ କାର୍ବାଇଡ଼୍ ଦୁଇଟା ଯାକ ଅଲଗା ଅଲଗା ପାତ୍ରରେ ରଖାଯାଇଥାଏ। ଯେତେବେଳେ ପକ୍ଷୀମାନେ ଆସିକି ସେଠି ବସିବେ କିମ୍ବା ବାଇଚାନ୍ସ କେ ସେ ଜନ୍ତା ଉପରେ ବସିଗଲା, ତ ପକ୍ଷୀ ସେ ଜନ୍ତା କ'ଣ ହେଇଯିବ? ହଲିଯିବ। ହଲିଯିବା ଫଳରେ ପାଣି ଆଉ ଆମର ଯେଉଁ ଆମେ ରଖିଥିଲେ କ୍ୟାଲସିୟମ୍ କାର୍ବାଇଡ଼୍ ଦୁଇଟା ଯାକ ମିଶିଯିବ। ଦୁଇଟା ଯାକ ଯେତେବେଳେ ମିଶିଯିବ, ଦୁଇ ଜଣଙ୍କ ଭିତରେ ଗୋଟେ କେମିକାଲ୍ ରିଆକ୍ସନ୍ ସୃଷ୍ଟି ହେବ। ଆଉ ସେ କେମିକାଲ୍ ରିଆକ୍ସନ୍ ସୃଷ୍ଟି ହେଲା ପରେ ଗୋଟେ ବିସ୍ଫୋରଣ ହେବ ବା ଶବ୍ଦ ସୃଷ୍ଟି ହେବ। ସେ ଶବ୍ଦ ଦ୍ୱାରା ପକ୍ଷୀମାନେ କ'ଣ କରିବେ ନା ଡରିକି ଆମର ଫସଲରୁ ଉଡ଼ିକି ପଳେଇଯିବେ। ଏଇଟା ବି ୱାନ୍ ଟାଇପ୍ ଅଫ୍ ଆମେ ଚଢ଼େଇ ହୁରୁଡ଼ା ଯନ୍ତ୍ର ବ୍ୟବହାର କରିକି ପକ୍ଷୀମାନଙ୍କୁ ନିୟନ୍ତ୍ରଣ କରିପାରିବା। 5 ନମ୍ବର ଆସିଲା ଷ୍ଟିକି ଟ୍ରାପ୍ ବା ଅଠା ଜନ୍ତା। ଏଇଟା ଆମେ ମାନେ ଘରେ ୟୁଜ୍ କରୁଛେ, ମୂଷା ହେଲା କି ଅସରପା ହେଲା, ଏମାନଙ୍କୁ ମାରିବା ପାଇଁ। ସେମିତି ଜମିରେ ବି ଆମେ ଏଇଟା ବ୍ୟବହାର କରିବା ଛୋଟ ଛୋଟ କୀଟପତଙ୍ଗମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ। ଏଥିରେ କ'ଣ ହୁଏ ନା ଏଥିରେ ଏକ କାର୍ଡ଼ ବ୍ୟବହାର କରାଯାଏ, ଯେଉଁଥିରେ ବହଳିଆ ଅଠା ଲାଗିଥାଏ। ଏହି କାର୍ଡ଼ ଗୁଡ଼ିକ ବିଭିନ୍ନ ରଙ୍ଗରେ ମିଳେ, କିନ୍ତୁ ପ୍ରାୟତଃ ପୋକମାନେ ହଳଦିଆ ରଙ୍ଗ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ଯେତେବେଳେ ପୋକଗୁଡ଼ିକ ଏହି କାଣ୍ଡର ରଙ୍ଗ ପ୍ରତି ଆକର୍ଷିତ ହୋଇ ଏହା ଉପରେ ବସିଥାନ୍ତି, ସେତେବେଳେ ପୋକର ଗୋଡ଼ କାଣ୍ଡରେ ଥିବା ଅଠା ସହିତ ଲାଗିଯାଏ, ଯାହାଫଳରେ ପୋକଗୁଡ଼ିକ ଆଉ ଗତି କରିପାରନ୍ତି ନାହିଁ। ଏଇଟା ଆମେ ସମସ୍ତେ ଜାଣିଛେ। ତ ଆମେ ଯଦି ୟେଲୋ କଲର୍, ଯେଉଁ ଗୋଟେ ବହଳିଆ ଅଠା ଆସୁଛି, ଯଦି ଆମେ ୟେଲୋ କଲର୍ ଆଣୁଛେ, ତ ପକ୍ଷୀମାନେ ୟେଲୋ କଲର୍ ପ୍ରତି ଟିକେ ବେଶୀ ଆକର୍ଷିତ ହୁଅନ୍ତି। ଆମେ ଆଣିକି କ'ଣ କରିବା? ସେଇଟା ଜମିରେ ଗୋଟେ ଗଛର ଗୋଟେ କାଣ୍ଡରେ ଲଗାଇ ଦେଇଥିବା। ଲଗାଇ ଦେଲା ପରେ କ'ଣ ହେବ ନା ପକ୍ଷୀମାନେ ସେ ୟେଲୋ କଲର୍ ପ୍ରତି ଆକର୍ଷିତ ହେଇକି ସେ କାଣ୍ଡରେ ଆସିକି ବସିଯିବେ। ସେ ବସିବା ଫଳରେ ତାଙ୍କ ଗୋଡ଼ କ'ଣ ହେବ ନା ସେ ଅଠା ଯେଉଁ ଲାଗିଥିବ, ବହଳିଆ ଅଠାରେ ଲାଗିଯିବ। ତ ସେମାନେ ଆଉ ଯାଇପାରିବେ ନାହିଁ। ଏଇଭଳି ଭାବେ ମଧ୍ୟ ଆମେ କ୍ଷେତରୁ ପୋକମାନଙ୍କୁ ନିୟନ୍ତ୍ରଣ କରିପାରିବା। ସୋ ଏଇସବୁ ଯନ୍ତ୍ର ବିଷୟରେ ଆମେ ଆଜି ତାହେଲେ ଜାଣିଲେ ଯେ କେମିତି ଏଇସବୁ ଯନ୍ତ୍ର ବ୍ୟବହାର କରିକି ଫସଲରୁ ଆମର କୀଟ ପତଙ୍ଗ, ପକ୍ଷୀ, ମୂଷା ଏମାନଙ୍କୁ ନିୟନ୍ତ୍ରଣ କରିପାରିବା। Thank you.